ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡ ବୁଲିକି ଦେଖୁଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, କ୍ୟାମେରା ପର୍ସନ ଉମେଶ ଦେଖାଉଛନ୍ତି ଲଗାତାର ଭାବରେ କିଭଳି ଭାବରେ ଯଦି ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ବରମୁଣ୍ଡା ବସ୍ଷ୍ଟାଣ୍ଡ ବୁଲୁଛନ୍ତି ଏବଂ ଦେଖୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ସାର୍, ବରମୁଣ୍ଡା ବସ୍ଷ୍ଟାଣ୍ଡର ସବୁ ଟର୍ମିନାଲ ଆପଣ ଗଲେ, ସବୁ ଜାଗା ବୁଲିଲେ, ତାଗିଦ ମଧ୍ୟ କଲେ, କ'ଣ କେମିତି ଦେଖୁଛନ୍ତି ବରମୁଣ୍ଡା ବସ୍ଷ୍ଟାଣ୍ଡ? ଦେଖନ୍ତୁ, ବରମୁଣ୍ଡା ବସ୍ଷ୍ଟାଣ୍ଡ ଇଏ ଗୋଟେ ଭୁବନେଶ୍ୱର ମୁଖଶାଳା। ଏଇଠି ଲୋକ ଓହ୍ଲାଇଲେ ଚାରିଆଡ଼େ ଯିବେ, ଏଇଠି ଆସିକି ଲୋକ ଓହ୍ଲାଇବେ। ତେଣୁ ଏଠି ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଉଛି ସ୍ୱଚ୍ଛତା ଉପରେ, କେମିତି ଏଠି ସ୍ୱଚ୍ଛ ରହିବ ଏବଂ ଲୋକଙ୍କର ସୁବିଧା ଯେମିତି ହେବ, ଯିବା ଆସିବା, ରହିବା ବସିବା, ସବୁ କଥାକୁ ଅନୁଧ୍ୟାନ କରାହେଉଛି ଏବଂ ଆଗାମୀ ଯାହା ବି ଟିକେ ଟିକେ ଯଦି ଭୁଲ ତ୍ରୁଟି ରହିବ ତାକୁ ଆମେ ସଂଶୋଧନ କରିବା। ଯଦି ଦେଖିବା ମୋ ବସ୍ ଠାରୁ ଆରମ୍ଭ କରିକି ବିଭିନ୍ନ ବସ୍ ଗୁଡ଼ିକ ଚାଲୁଛି, ବିଭିନ୍ନ ଜାଗା ଗୁଡ଼ିକୁ ଯାଉଛି, କିଭଳି ଭାବରେ ଯାତ୍ରୀ ଯାଉଛନ୍ତି, ଯାତ୍ରୀ ଆସୁଛନ୍ତି, ସେମାନଙ୍କ କଥା କେମିତି କ'ଣ ଦେଖୁଛନ୍ତି? ଏବଂ ଯଦି କହିବା ବରମୁଣ୍ଡା ବସ୍ଷ୍ଟାଣ୍ଡର ବସ୍ଷ୍ଟାଣ୍ଡକୁ ବଡ଼ କରାଯାଇଛି, କିନ୍ତୁ ବିଭିନ୍ନ ଯେଉଁ ରହିଛି ଜାଗା ଗୁଡ଼ିକ, କେନ୍ଦ୍ର ଗୁଡ଼ିକ ଯେଉଁ ଭିତରେ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଖାଲି ପଡ଼ିଛି, ଯେମିତି ଦେଖାଯାଉଛି କି OTDCର ଯେଉଁ ସେଣ୍ଟର ରହିଛି ତାହାକୁ ସେଇଥିପାଇଁ ତ ଆମେ ଆଜି ଆସିଛୁ। ଯାହା ଯାହା ଏଠି ଅଛି ତାକୁ ତୁରନ୍ତ ସମ୍ପୂର୍ଣ୍ଣ କରିବା ହେଲା ଆମର ଉଦ୍ଦେଶ୍ୟ। ତେଣୁ ଆକୁ ଅନୁଧ୍ୟାନ କରୁଛୁ, ଯେଉଁଠି କମି ରହୁଛି ବା କ'ଣ ପାଇଁ ରହିନି, ଯାହା ଯାହା ସମସ୍ୟା ରହିଛି ତାକୁ ସମାଧାନ କରିବା ତୁରନ୍ତ। ସେଇଥିପାଇଁ ଆଜି ଆମେ ଆଜି ଏ ସ୍ଥାନରେ ପରିଦର୍ଶନ କରୁଛୁ। ବର୍ତ୍ତମାନ କେଉଁ କେଉଁ ଜାଗା ଆପଣ ଗଲେଣି, କେଉଁ କେଉଁ ସେଣ୍ଟର ବୁଲିଲେଣି ଏବଂ କ'ଣ କ'ଣ ଦେଖୁଛନ୍ତି, କେମିତି କ'ଣ ରହିଛନ୍ତି, ଯାତ୍ରୀଙ୍କର ସୁବିଧା କେତେ ରହିଛି? ଏବଂ ଯଦି କହିବା ମୋ ବସ୍ କାର୍ଯ୍ୟାଳୟ କଥା କୁହନ୍ତୁ, ଯେମିତି OTDCର କାର୍ଯ୍ୟାଳୟ, ବିଭିନ୍ନ ଜାଗା ଆପଣ ଗଲେ, ଯେଉଁମାନେ ତାଗିଦ ମଧ୍ୟ କଲେ, ଏବଂ ବିଭିନ୍ନ ଜାଗାରୁ ଯଦି କହିବା ବରମୁଣ୍ଡା ବସ୍ଷ୍ଟାଣ୍ଡ ଚକ୍ ଚକ୍ କରୁଛି, କିନ୍ତୁ ବିଭିନ୍ନ ଜାଗାରେ ଏବେ ବି ବାସ୍ନା, ଦୁର୍ଗନ୍ଧର ବାସ୍ନା ଅଛି। ସେଥିପାଇଁ ଅଧିକ ଗୁରୁତ୍ୱ ମୁଁ ଦେଉଛି, ମୁଁ ସେଥିପାଇଁ ନିଜେ ତ ସ୍ମେଲ୍ ନେଲା ପରେ ସାଙ୍ଗେ ସାଙ୍ଗେ କହିଛି ଆକୁ ତୁରନ୍ତ ଟ୍ରିଟମେଣ୍ଟ କରାଯିବ, ଯେଉଁମାନେ କୌଣସି ଜାଗାରେ ସ୍ମେଲ୍ ରହିବ ନାହିଁ ଏବଂ ସୁସ୍ଥ ବାତାବରଣ ଭିତରେ ଏ ବସ୍ଷ୍ଟାଣ୍ଡଟା ରହିବ। ଭାବରେ ଦେଖୁଥିଲେ ଯେଉଁ ରହିଛନ୍ତି କୃଷ୍ଣ ମହାପାତ୍ର ଯିଏ ରହିଛନ୍ତି, ସମ୍ପୂର୍ଣ୍ଣ ଜାଗା ବୁଲୁଛନ୍ତି, ମୋ ବସ୍ର ଯିଏ ରହିଥିଲେ ଡ୍ରାଇଭର ତାଙ୍କ ସହିତ ଆଲୋଚନା କରୁଛନ୍ତି, ଯାତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି। ଯଦି କୌଣସି ବି ଜାଗାରେ ଲାଗୁଛି କି ଠିକ୍ ଭାବରେ, ଯଦି କହୁଛନ୍ତି ଠିକ୍ ଭାବରେ କାମ ହେଉନାହିଁ, ସେଠି ମଧ୍ୟ ତାଗିଦ କରାଯାଉଛି। ଏବଂ ବରମୁଣ୍ଡା ବସ୍ଷ୍ଟାଣ୍ଡ ଚକ୍ ଚକ୍ କରୁଛି, କିନ୍ତୁ ଚକ୍ ଚକ୍ କଲା ଭିତରେ ବି ବିଭିନ୍ନ ଜାଗାରେ ଯଦି କହିବା ଦୁର୍ଗନ୍ଧର ବାସ୍ନା ଆସୁଛି, ତାକୁ ମଧ୍ୟ ନେଇକି ଆଲୋଚନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶଙ୍କ ସହିତ ଶତ୍ରୁପା ସାମନ୍ତରାୟ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।